ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଗର୍ଭବତୀ ମହିଳାମାନେ କେଉଁ ସବୁ ଖାଦ୍ୟ ଖାଇବା ଆବଶ୍ୟକ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ ସବୁ ଖାଦ୍ୟ ଗୋଟେ ଗର୍ଭବତୀ ମହିଳା ଖାଇବା ଆବଶ୍ୟକ। ତ ପ୍ରଥମ ଖାଦ୍ୟ ହେଉଛି, ଗୋଟେ ଗର୍ଭବତୀ ମହିଳା ଅଧିକରୁ ଅଧିକ ମାତ୍ରାରେ ଫାଇବର ରିଚ୍ ଫୁଡ଼୍ ଖାଇବା ଦରକାର। ଫାଇବର ରିଚ୍ ଫୁଡ଼୍ ଖାଇଲେ ତା'ର ଡାଇଜେସନ୍ ଠିକ୍ ହୋଇଥାଏ। ଗର୍ଭବତୀ ହୋଇଥିବା ସମୟରେ ମହିଳାମାନଙ୍କର କୋଷ୍ଠକାଠିନ୍ୟ ହେବାର ଅଧିକା ସମ୍ଭାବନା ରହୁଛି। ସେଥିପାଇଁ କୋଷ୍ଠକାଠିନ୍ୟ ନ ହେବା ପାଇଁ କି ଗୋଟେ ଗର୍ଭବତୀ ମହିଳା ଅଧିକରୁ ଅଧିକ ମାତ୍ରାରେ ଫାଇବର ରିଚ୍ ଫୁଡ଼୍ ଖାଇବ। ଫାଇବର ରିଚ୍ ଫୁଡ଼୍ ତାକୁ ଓଟ୍ସ ମିଲ୍, ଭାତ, ବ୍ରେଡ୍ ଏହି ପ୍ରକାର ଖାଦ୍ୟରୁ ମିଳିଥାଏ। ଏହି ପ୍ରକାର ଖାଦ୍ୟ ସେ ଯେତେ ଅଧିକରୁ ଅଧିକା ଖାଇବ ନିଜ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ ଏବଂ ଛୁଆର ଡେଭଲପମେଣ୍ଟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଗୋଟେ ଗର୍ଭବତୀ ମହିଳା କ୍ୟାଲସିୟମ ରିଚ୍ ଫୁଡ଼୍ ଖାଇବା ଦରକାର। କ୍ୟାଲସିୟମ ରିଚ୍ ଫୁଡ଼୍ ଆପଣଙ୍କୁ ଜେନେରାଲି କ୍ଷୀର କିମ୍ବା କ୍ଷୀର ଜାତୀୟ ଖାଦ୍ୟରେ ମିଳିଥାଏ। ଗୋଟେ ଗର୍ଭବତୀ ମହିଳାକୁ ଦିନଯାକ ଭିତରେ 2-3 ଗ୍ଲାସ୍ ଉଷୁମ କ୍ଷୀର ପିଇବା ଆବଶ୍ୟକ। ଉଷୁମ କ୍ଷୀର ପିଇଲେ ତାକୁ ଭିଟାମିନ୍ B12, ଭିଟାମିନ୍ D ଏବଂ କ୍ୟାଲସିୟମ ମିଳିଥାଏ, ଯେଉଁଟା ତା ହାଡ଼କୁ ବହୁତ ସୁସ୍ଥ କରିବାରେ ସାହାଯ୍ୟ କରେ ଏବଂ ଛୁଆର ହାଡ଼ ଡେଭଲପମେଣ୍ଟରେ ସାହାଯ୍ୟ କରିଥାଏ। ତା ସହିତ ଗୋଟେ ମହିଳା ଯେତେବେଳେ ଅଧିକ କ୍ୟାଲସିୟମ ଖାଏ ତା'ର ହାଡ଼ ଜାତୀୟ କୌଣସି ବି ରୋଗ ହୋଇନଥାଏ। ତୃତୀୟ ଜିନିଷ ହେଉଛି, ଗୋଟେ ଗର୍ଭବତୀ ମହିଳା ସବୁବେଳେ ଫ୍ରୁଟ୍ସ କିମ୍ବା ଫଳ ଏବଂ ପନିପରିବା ଖାଇବା ଆବଶ୍ୟକ। ଫଳ ଓ ପନିପରିବାରେ ତାକୁ ଅଧିକରୁ ଅଧିକ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମିଳିଥାଏ। ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଯେତେ ତାକୁ ଅଧିକା ମିଳିବ ତା ସ୍ୱାସ୍ଥ୍ୟ ସେତେ ଠିକ୍ ରହିଥାଏ ଏବଂ ଛୁଆର ସ୍ୱାସ୍ଥ୍ୟ ମଧ୍ୟ ଅଧିକା ଠିକ୍ ରହିଥାଏ। ଫଳରେ ଗୋଟେ ଗର୍ଭବତୀ ମହିଳା କମଳା, ତରଭୁଜ, କୋଳି ଏହି ପ୍ରକାର ଖାଦ୍ୟ ଖାଇପାରିବ। ହେଲେ ତା ଛୁଆର ଡେଭଲପମେଣ୍ଟ ଭଲ ହୋଇଥାଏ ଏବଂ ମାଆର ସ୍ୱାସ୍ଥ୍ୟ ସୁସ୍ଥ ରହିଥାଏ। ପରିବାରରେ ସେ ବିଭିନ୍ନ ପ୍ରକାର ସବୁଜ ପନିପରିବା ଖାଇବା ଆବଶ୍ୟକ। ସବୁଜ ପନିପରିବା ଖାଇଲେ ତା ଆଖିର ଡେଭଲପମେଣ୍ଟ ହୋଇଥାଏ ଏବଂ ତା ନିଜର ସ୍ୱାସ୍ଥ୍ୟ ସୁସ୍ଥ ରହିଥାଏ। ଚତୁର୍ଥ ଜିନିଷ ହେଉଛି, ଗୋଟେ ଗର୍ଭବତୀ ମହିଳା ପ୍ରୋଟିନ୍ ରିଚ୍ ଫୁଡ଼୍ ମଧ୍ୟ ଖାଇବା ଦରକାର। ପ୍ରୋଟିନ୍ ରିଚ୍ ଫୁଡ଼୍ ଖାଇଲେ ତା'ର କୌଣସି ପ୍ରକାର ରୋଗ ହୋଇନଥାଏ ଏବଂ ଛୁଆର ବହୁତ ଭଲ ଡେଭଲପମେଣ୍ଟ ହୋଇଥାଏ। ତା ସହିତ ଗୋଟେ ସୁସ୍ଥ ଛୁଆ ଜନ୍ମ ମଧ୍ୟ ନେଇଥାଏ। ପ୍ରୋଟିନ୍ ରିଚ୍ ଫୁଡ଼୍ରେ ଗୋଟେ ଗର୍ଭବତୀ ମହିଳା ଅଣ୍ଡା, ମାଛ କିମ୍ବା ମାଂସର ଲିଭର ପୋଜିସନ୍ଟା ଖାଇପାରିବ। ହେଲେ ସେ ନିଜେ ସୁସ୍ଥ ରହିଥାଏ ଏବଂ ଛୁଆର ଭଲ ଡେଭଲପମେଣ୍ଟ ହୋଇଥାଏ। ପଞ୍ଚମ ଓ ଶେଷ ଜିନିଷ ହେଉଛି କି, ଗୋଟେ ଗର୍ଭବତୀ ମହିଳା ସବୁବେଳେ ସ୍ନେହସାର ଖାଇବା ଆବଶ୍ୟକ। ସ୍ନେହସାର ଖାଇଲେ ଛୁଆର ବ୍ରେନ୍ ଡେଭଲପମେଣ୍ଟରେ ସାହାଯ୍ୟ ହୋଇଥାଏ। ବ୍ରେନ୍ ଡେଭଲପମେଣ୍ଟ ହେବା ପାଇଁ ହେଲେ ଗୋଟେ ଗର୍ଭବତୀ ମହିଳାକୁ ଓମେଗା 3 ଏବଂ ଓମେଗା 6ର ଫ୍ୟାଟି ଏସିଡ଼୍ ଖାଇବା ଦରକାର। ତାକୁ ଫ୍ୟାଟି ଏସିଡ଼୍ କିମ୍ବା ଓମେଗା 3 ମାଛ, ଡ୍ରାଏ ଫ୍ରୁଟ୍ସ ଯେପରି କାଜୁ, ବାଦାମ ଏହି ପ୍ରକାର ଖାଦ୍ୟରୁ ମିଳିଥାଏ। ସେଥିପାଇଁ ଗୋଟେ ଗର୍ଭବତୀ ମହିଳା ଏହି ପ୍ରକାର ସବୁ ଖାଦ୍ୟ ଖାଇବା ଆବଶ୍ୟକ। ହେଲେ ସେ ନିଜେ ସୁସ୍ଥ ରହିଥାଏ ଏବଂ ଛୁଆର ପୁରା ଡେଭଲପମେଣ୍ଟ ହୋଇଥାଏ। ତ ଆଜି ଆମେ ଜାଣିଲେ କି ଗୋଟେ ଗର୍ଭବତୀ ମହିଳାକୁ କେଉଁ ସବୁ ଖାଦ୍ୟ ଖାଇବା ଆବଶ୍ୟକ ଏବଂ ସେହି ଖାଦ୍ୟ ଖାଇଲେ ଛୁଆର କ'ଣ ସବୁ ଡେଭଲପମେଣ୍ଟ ହୋଇଥାଏ ଏବଂ ମାଆର କିପରି ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି
ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଲାଇକ୍ କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତା ସହିତ ଆପଣଙ୍କୁ ଯଦି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ କେତେ ଡିଟେଲ୍, କେତେ ଗ୍ରାମ ଏବଂ କେତେ ଖାଇବା ଦରକାର ସେହି ବିଷୟରେ ଜାଣିବାର ଅଛି ତାହେଲେ ଆପଣ ଆମ ଡେସ୍କ୍ରିପ୍ସନ୍ ଚେକ୍ କରିପାରିବେ। ଡେସ୍କ୍ରିପ୍ସନ୍ରେ ପୁରା ଡିଟେଲ୍ସ ଅଛି। ତ ଆଜି ପାଇଁ ଏତିକି, ରହୁଛି, ନମସ୍କାର।